ହାଏ ଫ୍ରେଣ୍ଡସ୍, ଆସନ୍ତୁ, ଯୋଡ଼ି ହୁଅନ୍ତୁ ଆଉ ଲାଇଭ୍ର ଦୃଶ୍ୟ ଆପଣମାନେ ଦେଖନ୍ତୁ। ହଦିଗଡ଼ ଡ୍ୟାମ୍ର ଭେରି ଲୁକ୍ ନାଇସ୍। ହାଏ ଫ୍ରେଣ୍ଡସ୍, ଆପଣମାନେ ହଦିଗଡ଼ ଡ୍ୟାମ୍ର ଲୁକ୍ ଦେଖୁଛନ୍ତି। ଶୀଘ୍ର ଶୀଘ୍ର ଯୋଡ଼ି ହୁଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଭେରି ଲୁକ୍ ନାଇସ୍ ସହିତ ହଦିଗଡ଼ ଡ୍ୟାମ୍ ଆଜି ଆପଣ ଏନ୍ଜୟ କରୁଛନ୍ତି ରାମ ୟୁଟ୍ୟୁବ୍ ଚ୍ୟାନେଲ୍ରେ। ଲାଇଭ୍ର ଦୃଶ୍ୟ ଆପଣମାନେ ସବୁବେଳେ ଦେଖିବେ। ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରି ରଖନ୍ତୁ, ପ୍ଲିଜ୍ ସବସ୍କ୍ରାଇବ୍ ମି ୟୁର୍ ଚ୍ୟାନେଲ୍ ରାମ ୟୁଟ୍ୟୁବ୍ ଚ୍ୟାନେଲ୍। So please subscribe, subscribe me. So nice. Everyone, enjoy your Rama YouTube channel, Go Life channel, YouTube channel. So please subscribe me. Very nice waterfall dam, Hadgard, Odisha ka ye look hai. So please subscribe your channel, visit your channel, live channel. So beautiful.